ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ସଂଯୁକ୍ତା ଭଉଣୀ ଆଜି ଆସିଛି ହେରା ପଞ୍ଚମୀ ଉପରେ ମୋର ଗୋଟିଏ କବିତା ନେଇ। ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ନିଶ୍ଚୟ ଆପଣମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆମ ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଜଗନ୍ନାଥଙ୍କର ଲୀଳା ଖେଳା ଅପାର ଅନନ୍ତ। ସେ ହିଁ ଜାଣନ୍ତି ତାଙ୍କର ଲୀଳା, ସେ ହିଁ ଜାଣନ୍ତି ତାଙ୍କର ଲୀଳା। ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ପ୍ରତ୍ୟେକ ଓଡ଼ିଆର ଚାଲି ଚଲଣି, ଆଚାର ବ୍ୟବହାର, ପରମ୍ପରା, ସଂସ୍କୃତି, ରୀତି ନୀତି ସହିତ ସେ ଜଡ଼ିତ। ପ୍ରଭୁଙ୍କର ଘୋଷଯାତ୍ରା ହୁଏ ଭକ୍ତଙ୍କର ଦର୍ଶନ ନିମନ୍ତେ। କେବଳ ଭକ୍ତଙ୍କର ଦର୍ଶନ ନିମନ୍ତେ ନୁହେଁ, ଘୋଷଯାତ୍ରାରେ ପ୍ରଭୁ ଓଡ଼ିଆ ଜାତିର ସଂସ୍କୃତି ପ୍ରଚାର କରନ୍ତି, ପ୍ରସାର କରନ୍ତି। ତାଙ୍କର ମହାନ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରଭୁ ଆସିଥାନ୍ତି ଘୋଷଯାତ୍ରାରେ। ଯୁଗେ ଯୁଗେ ନାରୀ ଜାୟା, ଜନନୀ ଆଉ ଭଗିନୀ ରୂପରେ ପୂଜିତ। ମାଉସୀ ଘରକୁ ପ୍ରଭୁ ବିଜେ କରିଛନ୍ତି, ମାଉସୀ ମା ଅପେକ୍ଷା କରିଛନ୍ତି। ଏତେ ଦିନର ବାତ୍ସଲ୍ୟ ମମତାକୁ ସେ ମୁଣ୍ଡେଇ ଧରି ଭାରାକ୍ରାନ୍ତ ହୋଇଗଲେଣି। କେତେବେଳେ ଆସିବ ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ପ୍ରଭୁ ଶ୍ରୀ ଜଗନ୍ନାଥ ସାଙ୍ଗରେ ଭାଇ ଭଉଣୀକୁ ନେଇ ଆସିବେ। ତାଙ୍କର ଯେତେ ସ୍ନେହ ପ୍ରେମ, ଏତେ ଦିନର ମମତା ସବୁ ସେ ଅଜାଡ଼ି ଦେଇ ଶାନ୍ତି ଲାଭ କରିବେ। ତାଙ୍କର ଯେ ଭାରକୁ ସେ ଅଜାଡ଼ି ଦେବେ ତିନି ଭାଇ ଭଉଣୀଙ୍କ ଉପରେ। ପ୍ରଭୁ ସାଙ୍ଗରେ ଆଣିନାହାନ୍ତି ମାତା ଲକ୍ଷ୍ମୀଙ୍କୁ। ସେ ଜାଣିଛନ୍ତି ଲକ୍ଷ୍ମୀ ମାତା କ୍ରୋଧ କରିବେ, ଅଭିମାନ କରିବେ, କିନ୍ତୁ ପ୍ରଭୁଙ୍କର ବିଶାଳ ହୃଦୟରେ ସମସ୍ତଙ୍କର ପାଇଁ ଅଲଗା ଅଲଗା ସ୍ଥାନ ଅଛି। ମା ପାଇଁ, ଭଉଣୀ ପାଇଁ ଆଉ ସ୍ତ୍ରୀ ପାଇଁ, ସମସ୍ତଙ୍କର ପାଇଁ ତାଙ୍କର ଅଲଗା ଅଲଗା ସ୍ଥାନ ଅଛି। ଭାଇ ଭଉଣୀ ତାଙ୍କ ଜନ୍ମବେଦୀକୁ ଆସିବେ, ମିଶି ଆନନ୍ଦ ଉଲ୍ଲାସ କରିବେ। ସେ ତାଙ୍କର ପୁରୁଣା ସ୍ମୃତିକୁ ରୋମନ୍ଥନ କରିବେ। ସେଇ ପୁରୁଣା ସ୍ମୃତିରେ ହଜିଯିବେ, ମଜିଯିବେ। ମାଉସୀ ସାଙ୍ଗରେ ମିଶି ସେମାନେ ମୌଜ ମଜଲିସ କରିବେ। ତେଣୁ ସେ ସାଙ୍ଗରେ ସ୍ତ୍ରୀକୁ ଆଣିନାହାନ୍ତି। ସେ ଜାଣିଛନ୍ତି ସ୍ତ୍ରୀ କୋପ କରିବେ। କିନ୍ତୁ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ହେଲେ ଓଡ଼ିଆ ଘରର ପ୍ରତୀକ, ଗୋଟିଏ ଓଡ଼ିଆ ସ୍ତ୍ରୀର ପ୍ରତୀକ। ସେ ପତିଭକ୍ତା, ସ୍ୱାମୀ ସୁହାଗିନୀ ନାରୀ। ସେ କେବେ ଚାହାନ୍ତିନି ତାଙ୍କ ସ୍ୱାମୀ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ତେଣୁ କ୍ରୋଧ ଓ ଅଭିମାନରେ ସେ ଯାଆନ୍ତି ହେରା ପଞ୍ଚମୀ ଦିନ ପ୍ରଭୁଙ୍କର ରଥକୁ ଭାଙ୍ଗି ଦିଅନ୍ତି। ହେଲେ ପ୍ରଭୁ ମୁରୁକି ମୁରୁକି ହସି ଦିଅନ୍ତି। ସେ ଇଏ ମଧ୍ୟ ଜାଣିଥାନ୍ତି ଫେରିବା ପରେ କ'ଣ କ'ଣ ସବୁ ହେବ, ଆଉ ତାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଫେରିବା ଦିନ ମାତା ଲକ୍ଷ୍ମୀ କବାଟ ବନ୍ଦ କରିଦିଅନ୍ତି, ଗାଳି ଗୁଳଜ କରନ୍ତି, କିନ୍ତୁ ପ୍ରଭୁ ସବୁ ସହିଯାଆନ୍ତି ଯେହେତୁ ତାଙ୍କର ଭୁଲ ଅଛି। ତାପରେ ପ୍ରଭୁ ସାଙ୍ଗରେ ଆଣିଥିବା ଖଣ୍ଡୁଆ ପାଟ ଦିଅନ୍ତି, ରସଗୋଲା ଆଉ ପାନ ଖୁଆଇ ମାନମୟୀଙ୍କର ମାନ ଭଞ୍ଜନ କରନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ସେ ଜାଣନ୍ତି ସ୍ତ୍ରୀକୁ କିଭଳି ସମ୍ମାନ ଦେବା। ସେ ଜାଣନ୍ତି ସ୍ତ୍ରୀକୁ ସମ୍ମାନ ଦେବା, ନାରୀର ସମ୍ମାନ ଦେବା ସେ ଜାଣନ୍ତି। କେବଳ ସେ ଜାଣନ୍ତି ନାହିଁ, ଓଡ଼ିଆ ସଂସ୍କୃତିରେ ନାରୀର ଯେଉଁ ସମ୍ମାନ ଅଛି ତାକୁ ନେଇ ମୋର ଏ କବିତା ହେରା ପଞ୍ଚମୀ। ଆସନ୍ତୁ ଶୁଣିବା କବିତା ହେରା ପଞ୍ଚମୀ। ଭାବର ଠାକୁର ଲୀଳାମୟ ପ୍ରଭୁ, ଭାବର ଠାକୁର ଲୀଳାମୟ ପ୍ରଭୁ, ମୁକ୍ତାର ସନ୍ଧାନରେ ସ୍ୱାର୍ଥନ୍ୱେଷୀ ମାନବ କେବଳ ଦୀପତଳ ଅନ୍ଧାରି ଭିତରେ ଅଣ୍ଡାଳି ଅଣ୍ଡାଳି ବାଟ ବଣା ହେଉଛି। ଭାବର ଠାକୁର ଲୀଳାମୟ ପ୍ରଭୁ, ତବ ଅନନ୍ତ ଗହ୍ୱର ଭିତରୁ ମୁକ୍ତାର ସନ୍ଧାନରେ ସ୍ୱାର୍ଥନ୍ୱେଷୀ ମାନବ କେବଳ ଦୀପତଳ ଅନ୍ଧାରି ଭିତରେ ଅଣ୍ଡାଳି ଅଣ୍ଡାଳି ବାଟବଣା ହେଉଛି। ସ୍ନେହ ପ୍ରେମ ମମତା ଭକ୍ତିରେ, ସ୍ନେହ ପ୍ରେମ ମମତା ଭକ୍ତିର ଡୋରିରେ ବାନ୍ଧି ତମେ ଘୁରୁଛ ଚକ୍ରାକାରରେ, ତମେ ଘୁରୁଛ ଚକ୍ରାକାରରେ ବିରାଡ଼ିର ପିଠା ଭାଗ ପରି, ବିରାଡ଼ିର ପିଠା ଭାଗ ପରି। କାଳେ ମାଉସୀଙ୍କ ମମତାରେ କିଛି ଊଣା ହେଇଯିବ କି? କାଳେ ମାଉସୀଙ୍କ ମମତାରେ କିଛି ଊଣା ହେଇଯିବ କି? ଭଉଣୀ ରୁଷିଯିବ କି? ସ୍ତ୍ରୀ ରାଗିଯିବ କି? ସରଳ ଅବଳା ନାରୀ, ସରଳ ଅବଳା ନାରୀ କେବେ ପଢ଼ିପାରିଛି ପୁରୁଷର ସେ ବିଶାଳ ହୃଦୟକୁ? ସରଳ ଅବଳା ନାରୀ କେବେ ପଢ଼ିପାରିଛି ପୁରୁଷର ସେଇ ବିଶାଳ ହୃଦୟକୁ? ନା କେବେ କଳନା କରିପାରିଛି ଗଭୀର ସମୁଦ୍ର ତୀବ୍ରତାକୁ, ନା ତାର ସରଳ ମନରେ ମାପି ପାରିଛି ଅନନ୍ତ ଆକାଶର ମହାନତାକୁ? ମାତା ଲକ୍ଷ୍ମୀଙ୍କର ବିରହ ବେଦନା ଅଭିମାନ ଖଣ୍ଡ ଖଣ୍ଡ କରିଦିଏ ରଥର କାଠକୁ। ମାତା ଲକ୍ଷ୍ମୀଙ୍କର ବିରହ ବେଦନା ଅଭିମାନ ଖଣ୍ଡ ଖଣ୍ଡ କରିଦିଏ ରଥର କାଠକୁ, ହେଲେ ହେଲେ ଭାବ ବିନୋଦିଆଙ୍କ ହୃଦୟକୁ ନୁହେଁ, ହେଲେ ଭାବ ବିନୋଦିଆଙ୍କ ହୃଦୟକୁ ନୁହେଁ। କଠୋର ମଲାଟ ତଳୁ କୋମଳ ପ୍ରେମର ପରିଭାଷା ତମେ ବେଶ ପଢ଼ିପାରିଥିଲ ପ୍ରଭୁ। କୋଠର ମଲାଟ ତଳୁ କୋମଳ ପ୍ରେମର ପରିଭାଷା ତମେ ବେଶ ପଢ଼ିପାରିଥିଲ। ରସଗୋଲା ଆଉ ଖଣ୍ଡୁଆ ପାଟ ବି ସାଙ୍ଗରେ ଆଣିଥିଲ, ରସଗୋଲା ଆଉ ଖଣ୍ଡୁଆ ପାଟ ବି ସାଙ୍ଗରେ ଆଣିଥିଲ। ରଙ୍ଗ ଅଧରେ ଅଭିମାନର ସ୍ୱାଦକୁ ଢକ୍ ଢକ୍ ପିଇଦେଇ, ରଙ୍ଗ ଅଧରେ ଅଭିମାନର ସ୍ୱାଦକୁ ଢକ୍ ଢକ୍ ପିଇଦେଇ ରସଗୋଲାର ମଧୁର ଆଶ୍ଲେଷଣରେ ମୋହିଦେଲ, ଧୋଇଦେଲ ଜମାଟ ବାନ୍ଧିଥିବା ରାଗ ଅଭିମାନ ରୁଷା ଫୁଲାକୁ, ଧୋଇଦେଲ ଜମାଟ ବାନ୍ଧିଥିବା ରାଗ ଅଭିମାନ ରୁଷା ଫୁଲାକୁ। ମର୍ଯ୍ୟାଦା ପୁରୁଷୋତ୍ତମ ତବ ପ୍ରତ୍ୟେକ ଲୀଳାରେ ଥିଲା ନାରୀର ମର୍ଯ୍ୟାଦା। ମର୍ଯ୍ୟାଦା ପୁରୁଷୋତ୍ତମ ତବ ପ୍ରତ୍ୟେକ ଲୀଳାରେ ଥିଲା ନାରୀର ମର୍ଯ୍ୟାଦା, ନାରୀର ସମ୍ମାନ। ଆଜିର ନଷ୍ଟଭ୍ରଷ୍ଟ ଚରିତ୍ରହୀନ ପୁରୁଷ ସମାଜ, ଆଜିର ନଷ୍ଟଭ୍ରଷ୍ଟ ଚରିତ୍ରହୀନ ପୁରୁଷ ସମାଜ କେବେ ବୁଝିବ, କେବେ ବୁଝିବ, କେବେ ଦେବ ନାରୀକୁ ସମ୍ମାନ, କେବେ ଦେବ ନାରୀକୁ ସମ୍ମାନ? ଧନ୍ୟବାଦ। ଜୟ ଜଗନ୍ନାଥ।